ବହୁଚର୍ଚ୍ଚିତ ସନ୍ତୋଷ ପାତ୍ର ନିଜ ଜୀବନ ହାରି ଦେଇଛନ୍ତି। ରାଉରକେଲାର ବାସନ୍ତୀନଗର କଲୋନୀରେ ନିଜ ବାସଭବନରେ ବେଡ୍ରୁମ୍ରେ ଶୋଇଥିବା ସମୟରେ ନିଜର ଜୀବନ ହାରିଛନ୍ତି। ସେ ଆଉ ସହିପାରିଲେନି। ସବୁବେଳେ ତାଙ୍କୁ ଲାଗିଲା ଯେପରି ସମସ୍ତେ ତାଙ୍କୁ ହିଁ ଦୋଷୀ ଠହୁରାଉଛନ୍ତି। କିଛି ଦୋଷ ନଥାଇ ମଧ୍ୟ ସେ ଆଜି ଦୋଷୀ ହେଇଗଲେ। ହଁ ଆଜ୍ଞା, ସେ ରଶ୍ମିରେଖାଙ୍କୁ ବିବାହ କରି ନୟାପଲ୍ଲୀର ଗୋଟିଏ ଭଡ଼ା ଘରେ ରହୁଥିଲେ। କିଛି ଦିନ ପାଇଁ ବାହାରକୁ ଯାଇଥିବା ସମୟରେ ରଶ୍ମିରେଖା ସୁଇସାଇଡ୍ କରିଥିଲେ। ରଶ୍ମିରେଖାଙ୍କର ମୃତ୍ୟୁକୁ ସହିପାରିଲେନି ସନ୍ତୋଷ। ବାପ ମା କେହି ବି ତାଙ୍କ ଆଖିକୁ ଦିଶିଲେନି। ଯେତେ ବୁଝେଇଲେ ମଧ୍ୟ ସେ ସେଇ ରଶ୍ମିରେଖାଙ୍କୁ ସବୁବେଳେ ମନରେ ଭାବୁଥିଲେ। କିଏ ଜାଣିଥିଲା ହଠାତ୍ ଦିନେ ସନ୍ତୋଷ ମଧ୍ୟ ସେହିପରି ଦୂରକୁ ଚାଲିଯିବେ, ଯେଉଁ ଜାଗାକୁ ଯେଉଁ ଜାଗାରୁ ଲୋକ ଥରେ ଗଲେ ଆଉ ଫେରେ ନାହିଁ। ସ୍ତ୍ରୀର ମୃତ୍ୟୁର କିଛିଟା ଦିନ ପରେ ସନ୍ତୋଷ ମଧ୍ୟ ସେହି ଲାଇନ୍ ଧରିଲେ। ମୃତ୍ୟୁର ସତ୍ୟତା ଏପର୍ଯ୍ୟନ୍ତ ଜଣାନାହିଁ। ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି।